ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଝିଆ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ଆମେ ଦି ଜଣ ବି ଘରର ସାନ ଥିଲୁ। ଚାଲ, ନୂଆ ଡ୍ରେସ୍ ତ ନହେଲା ନାହିଁ, ବଟ୍ ପିଠା ଟିକେ ବନେଇକି ଖାଇବୁ ଭାବିଦେଲୁ। ହଳଦୀ ପତ୍ର ପିଠାର ରେସିପି ତ ଜଣା ନଥିଲା, ବଟ୍ ମୁଁ କାଲିରୁ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ରଖିଥିଲି। ସେଥିପାଇଁ ହଳଦୀ ପତ୍ର ସାଙ୍ଗରେ ଛେନା, ନଡ଼ିଆ ସବୁ ମାର୍କେଟରୁ ନେଇ ଆସିଥିଲି। କାଲି ମୁଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କଲାବେଳେ ବହୁତ କମ୍ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇଠି ଦେଖନ୍ତୁ, ମୋର ବ୍ୟାଟରଟା କେତେ ଥିକ୍ ବନିଛି। ଏମିତି ଆପଣଙ୍କ ବ୍ୟାଟରର କନସିଷ୍ଟେନ୍ସି ରହିବା ଦରକାର, କାହିଁକିନା ଆମେ ପତ୍ରରେ ଯେହେତୁ ପିଠା ବନେଇବା ନା, ସେଇଟା ପତ୍ରରୁ ବାହାରକୁ ବୋହି ଯାଇନଥାଏ। ଏଇଠି ମୁଁ ପ୍ୟାନ୍ ଗରମ ହେବାକୁ ଦେଇ ଦେଇଥିଲି। ଏବେ ପ୍ୟାନ୍ ଗରମ ହେଲା ପରେ ସେଥିରେ ଗୁଡ଼ ସବୁ ଦେଇଦେବା। ଗୁଡ଼ରେ ଅଳ୍ପ ଟିକେ ପାଣି ଦେଇକି ସେଇଟା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଯେତିକି ସମୟରେ ଗୁଡ଼ ଗରମ ହେଉଛି, ଏପଟେ ନେକ୍ସଟରେ ଆମେ ଗୋଟେ ଇଟିଲି କେଟିଲରେ ଟିକେ ପାଣି ଗରମ କରିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ପରେ ସେଥିରେ ଆମେ ପିଠା ଦିଆହେବ। ଏବେ ଗୁଡ଼ଟା ପୁରା ଭଲସେ ମେଲ୍ଟ ହେଇଗଲାଣି। ଏଇଠି ନଡ଼ିଆ ଆମେ ଆଡ଼୍ କରିଦେବା। ନଡ଼ିଆକୁ ଟିକେ ଗୁଡ଼ରେ ମିକ୍ସ କରିଦେବା। ନଡ଼ିଆ ଟିକେ ଭାଜି ହେଇଗଲା ପରେ ଆମେ ଏବେ ଯେଉଁ ଗୁଜୁରାତି, ଗୋଲମରିଚ ଆଉ ଅଦାକୁ ମୁଁ ଛେଚିକି ରଖିଥିଲି ନା, ସେଇଟା ଏଇଠି ମିକ୍ସ କରିଦେବା। ଏଇଟା ଟିକେ ସମୟ ଭାଜି ନେବା ଫାଷ୍ଟ। ନଡ଼ିଆ ଟିକେ ସମୟ ଭାଜି ହେଇ ଆସିଲା ପରେ ଏଇଠି ମୁଁ ଛେନା ଆଡ଼୍ କରିଦେଇଥିଲି। ଏଇ ଯେଉଁ ଛେନାଟା ମୁଁ ଆଣିଥିଲି, ସେଥିରେ ଟିକେ ପାଣି ଥିଲା, ତ ମୁଁ ସେଇଟା ଟିକେ ଓଲଟେଇ ପୋଲଟେଇକି ଭଲସେ ମୋତେ ଭାଜିବାକୁ ପଡ଼ିଲା। ଟିକେ ସମୟ ପରେ ଦେଖନ୍ତୁ, ଛେନାରୁ ବି ପାଣି ସବୁ ସରିଗଲା ଆଉ ମୋ ଷ୍ଟଫିଂ ବହୁତ ଭଲସେ ପୁରା ଶୁଖା ଶୁଖା ବନିକି ରେଡ଼ି ହେଇଗଲା। ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ହଳଦୀ ପତ୍ର ସବୁକୁ ମୁଁ ଭଲସେ ଧୋଇକି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ଯେଉଁ ସାଇଜ୍ରେ ମୋତେ ପିଠା ବନେଇବାର ଥିଲା। ପତ୍ରରେ ଟିକେ ବାଟର ଦେଲା ପରେ ସେଇଟା ଟିକେ ସ୍ପୁନରେ ପତଲା କରିଦେଇଥିଲି, କାହିଁକିନା ସେ ମଝିରେ ମୋତେ ଷ୍ଟଫିଂ ଭରିବାର ଥିଲା। ଷ୍ଟଫିଂ ଭରିଲା ପରେ ପତ୍ରକୁ ଦୁଇ ସାଇଡ଼ରୁ ଚାପିକି କଭର କରିଦେଇଥିଲି। ଏଇ ପ୍ରୋସେସରେ ମୁଁ ବାକି ଥିବା ସବୁ ପିଠା ଗୁଡ଼ା ବି ବନେଇକି ରଖିଦେଇଥିଲି। ଏବେ ଯେଉଁ ପାଣି କେଟିଲରେ ଗରମ କରିବାକୁ ରଖିଥିଲି, ସେ ପାଣି ବି ଗରମ ହେଇସାରିଥିଲା ଆଉ ମୋର ପିଠା ବି ସବୁ ମୁଁ ବନେଇକି ରେଡ଼ି କରିଦେଇଥିଲି। ଏବେ ଚାଲନ୍ତୁ, ସବୁ ପିଠା ନେଇକି କ୍ୟାଟେଲ ଭିତରେ ରଖିଦେବା। ଏମିତି ସବୁ ଯାକ ପିଠା ମୁଁ କ୍ୟାଟେଲରେ ରଖିଲା ପରେ ଏଇଟାକୁ କିଛି ସମୟ ପାଇଁ ବନ୍ଦ କରିକି ଛାଡ଼ି ଦେଇଥିଲି ଆଉ ବହୁତ ଜଲ୍ଦି ବି ମୋର ପିଠାଟା ସିଝିକି ରେଡ଼ି ହେଇଗଲା। ଏଥିରେ କିଛି କରିବାର ନଥାଏ, ଜଷ୍ଟ ପିଠା ସିଝିଲା ପରେ ଏଇଟାକୁ ବାହାର କରିଦେବାରେ ଥାଏ। ଏଇଟା ଆପଣଙ୍କୁ କାଢ଼ିକି ଦେଖାଉଛି, ମୋର ପିଠାଟା କେତେ ଫ୍ଲଫି ଆଉ କେତେ ନରମ ବନିଥିଲା। ଖାଇବାକୁ ବି ବହୁତ ଭଲ ଟେଷ୍ଟ ଥିଲା, ବଟ୍ ବହୁତ ସଫ୍ଟ ବି ଲାଗୁଥିଲା। ଯେହେତୁ ଆଜି ୟାଙ୍କର ଅଫିସ୍ ଅଫ୍ ଥିଲା, ଆମେ ପିଠା ଖାଇସାରି ମୁଭି ଦେଖି ବାହାରି ଯାଇଥିଲୁ। ଟ୍ରାଫିକ୍ କମ୍ ଥିବାରୁ ମାତ୍ର 15 ମିନିଟ୍ରେ ଆସିକି ପିଭିଆର୍ ପହଞ୍ଚି ଯାଇଥିଲୁ। ଡିସେମ୍ବର ମାସ ହେଇଗଲାଣି, ଆଗକୁ ଖ୍ରୀଷ୍ଟମାସ ଆସୁଛି। ଏଇଠି ପହଞ୍ଚି ଦେଖିଲି ଗୋଟେ ବହୁତ ବଡ଼ ଖ୍ରୀଷ୍ଟମାସ ଟ୍ରି ବନା ହେଇଛି। ପାଖରେ ବହୁତ ସାରା ଗିଫ୍ଟ ରଖା ହେଇଥିଲା। ଦେଖିକି ବହୁତ ମଜା ଲାଗିଲା। ଟିକେ ବୁଲାବୁଲି କଲା ପରେ ଆମେ ହଲ୍ ପଳେଇ ଆସିଥିଲୁ। ଆସିକି ମୁଭି ଏନ୍ଜୟ କରିଥିଲୁ। ଇଣ୍ଟରଭେଲରେ ପପକର୍ନ ସାଙ୍ଗରେ ସମୋସା, ଚାଟ୍ ଆସିଯାଇଥିଲା। ବାହାରେ ଆସିକି ଦେଖିଲୁ ସନ୍ଧ୍ୟା ହେଇସାରିଥିଲା। ରିଟର୍ନ ଟାଇମ୍ରେ ଟ୍ରାଫିକ୍ ବହୁତ ବେଶୀ ଥିଲା। ଆମକୁ ଘରେ ପହଞ୍ଚିବା ପାଇଁ 45 ମିନିଟ୍ସ ଲାଗିଯାଇଥିଲା। Thank you.